ଅପେକ୍ଷା କର ମୁଁ କିଏ ତାପରେ ଜାଣିବ ହେଲା ହଉ ହଉ ମୁଁ ଲିସନ୍ କହୁଛ ନା ହଁ ମୁଁ କହିଲି କାଲି ସେ ଯୋଉ ଆମର ଜଗନ୍ନାଥ ମନ୍ଦିର ସେଲିବ୍ରେସନ ହେଲା ହ୍ୟାଲୋ କଣ ହଁ ମୁଁ କହିଲି ମାଡାମଙ୍କ ବାର୍ଥଡେ ଯୋଉ ସେଲିବ୍ରେସନ ଜଗନ୍ନାଥ ମନ୍ଦିରରେ ହେଲା ନା ମୋରା ଯାଇଥିଲା ମୋରା ତ ନାଁରେ ଫେସବୁକ୍ ରେ ପୋଷ୍ଟ କରିଦେଲେ ଏମିତି କରିକି ଯୋଉଟା ଠିକ ସେଟା ଠିକ କୁହାଯାଇଛି କୋଉଟା ଭୁଲ ଲେଖା ହେଇଛି କହୁନା କଣ ଧମକଉଛ ନା କଣ ଆପଣ କିଏ ପଚାରିବାକୁ ଆପଣ କିଏ ପଚାରିବାକୁ ହଉ ହଉ।